ମହାଭାରତ ପୃଷ୍ଠଭୂମିରେ ନିର୍ମିତ ଚନ୍ଦ୍ରବଂଶୀର ଶୁଭ ମୁହୂର୍ତ୍ତ ଆମ ସିନେ ଜର୍ଣ୍ଣାଲିଷ୍ଟ କବିତାଙ୍କ ହାତରେ ଭୋଟର ରେଜଲ୍ଟ ଓଡ଼ିଆ ଫିଲ୍ମରେ ଦେଖାଦେବେ ବଲିଉଡ୍ ଆକ୍ଟ୍ରେସ୍ ଜରିନ୍ ଖାନ୍ ଓ ବଲିଉଡ୍ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ରେ ରିଚା ସିହ୍ନା ଅଭିଷେକ କୁମାର ମହିରା ଶର୍ମା ଓ ଆହୁରି ଅନେକ ସେଲିବ୍ରିଟିଙ୍କ ଫ୍ୟାସନ୍ ଶୋକୁ ନେଇ ଏଥରର ଇ3 ଏହି ରବିବାର ସକାଳ 9:30 ଓ ରାତି 9:30 ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।